ବହୁତ ଖୁସି ଅଛି। ମୋ ନାଁ ଶୁଭଶ୍ରୀ ରଥ, ମୁଁ ଓଡ଼ିଶା ସିଭିଲ ସର୍ଭିସ 2020 ଏକ୍ଜାମରେ 7th ନମ୍ବର ରେଙ୍କ ରହିଛି। ଖୁସି ତ ବହୁତ ଅଛି, ଭାବିନଥିଲି ଟପ୍ 10 ରେଙ୍କ ଆସିବ ବୋଲି। ପରିଶ୍ରମ ବହୁତ ଥିଲା, ଆଗରୁ ମେନ୍ କ୍ଲିୟର କରିପାରିନଥିଲି 2 ଥର, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଭାଇବା ଦେଲି ଆଉ କ୍ଲିୟର ବି ହେଇଛି, ଖୁସି ଲାଗୁଛି ବହୁତ। ଉତ୍ସାହିତ ବହୁତ ଅଛି, ଆଗରୁ ନେଟ୍ ଫେସିଲିଟି ଏତେ ରହୁନଥିଲା, ଏବେ ଯେହେତୁ ଅନଲାଇନ୍ କୋଭିଡ୍ ପରେ ଅନଲାଇନ୍ କ୍ଲାସ୍ ସବୁ ଷ୍ଟାର୍ଟ ହେଇଗଲା, ଆଉ ୟୁଟ୍ୟୁବରେ ସବୁ ଭିଡ଼ିଓ ବି ଅପଲୋଡ଼ ହେଉଥିଲା, ଟାଇମ୍ ଟୁ ଟାଇମ୍ କରେଣ୍ଟ ଆଫେୟାର ହେଉ କିମ୍ବା ଅଲଗା କିଛି ଜେନେରାଲ ଷ୍ଟଡି ପାଇଁ, ତ ଅନଲାଇନ୍ ସୋର୍ସଟା ବହୁତ ହେଲ୍ପଫୁଲ୍ ହେଲା ପ୍ରିପାରେସନ୍ ପାଇଁ। ଯେହେତୁ ମୁଁ ଜବ୍ରେ ଥିଲି ତ ମୋତେ ମ୍ୟାକ୍ସିମମ୍ ଟାଇମ୍ ମିଳୁନଥିଲା ପଢ଼ିବା ପାଇଁ, ଯାହା ବି ଇଭିନିଂ କିମ୍ବା ମର୍ଣ୍ଣିଂ ଟାଇମ୍ ମିଳୁଥିଲା, ଆଉ ଛୁଟି ଯେତେ ସବୁ ଆଭେଲେବଲ୍ ହେଉଥିଲା ଗଭର୍ଣ୍ଣମେଣ୍ଟ ହଲିଡ଼େ ସେ ଟାଇମ୍ରେ ମୁଁ ପ୍ରିପାରେସନ୍ କରୁଥିଲି। ଆକ୍ଚୁଆଲି ଟାଇମ୍ ତ କହିଲେ କ୍ୱାଣ୍ଟିଟି ମ୍ୟାଟର କରେନି, କ୍ୱାଲିଟି ମ୍ୟାଟର କରେ। ମୁଁ ନିହାତି ଦିନକୁ 6-7 ଘଣ୍ଟା ତ ମିନିମମ୍ ରହୁଥିଲା ମୋର ପରିଶ୍ରମ। ମୁଁ ଏଠି ଅର୍ବାନ୍ ଡାଟା ମ୍ୟାନେଜର ଅଛି ନ୍ୟାସନାଲ୍ ହେଲ୍ଥ ମିଶନରେ, 6 ବର୍ଷର ଅଧିକ ଟାଇମ୍ ହୋଇଗଲାଣି ଏଠି ଜବ୍ ରହିବା ପାଇଁ, ଆଉ ପ୍ରିପାରେସନ୍ ମୋର 4 ବର୍ଷ ହେଲା ଲାଗିଥିଲା ଏଥିପାଇଁ। ଶ୍ରେୟରେ ମୁଁ ପ୍ୟାରେଣ୍ଟସ୍କୁ ଦେବି, ବାପା ମାଆଙ୍କୁ, ଭାଇକୁ, ଆଉ ମୋ ଟିଚର୍ସ ଦେଇଥିଲେ ଡକ୍ଟର ଗଣେଶ ସାର୍, ଡକ୍ଟର ଜ୍ଞାନ ସାର୍, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଭାଇ, ମୋ ରିଲେଟିଭ୍, ଆଉ ଅଫିସ୍ ଷ୍ଟାଫ୍, ଫ୍ରେଣ୍ଡସ୍ ବହୁତ ହେଲ୍ପ କରିଛନ୍ତି ପ୍ରିପାରେସନ୍ ଟାଇମ୍ରେ। ମୁଁ ସୁମତୀ ରଥ, ଶୁଭଶ୍ରୀ ରଥର ମାଆ କହୁଛି, ଆଉ ଝିଅ ଯେଉଁ ପାଇଲା ଯେଉଁ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ସେ ପରିଶ୍ରମ କରୁଥିଲା, ଭଗବାନ ତାକୁ ତାର ଫଳ ଦେଲେ, 100% ଖୁସି। ସିଏ ଅଫିସ୍ ଯାଉଥିଲା, ଅଫିସ୍ରୁ ଆସିକି ପାଠ ପଢ଼ୁଥିଲା, ଆଉ ଥରେ ରାତିରେ ଉଠିକି ପାଠ ପଢ଼ୁଥିଲା, ସକାଳୁ ଉଠିକି ପଢ଼ୁଥିଲା, ତା'ପରେ ଅଫିସ୍ ଯାଉଥିଲା। ମୁଁ ଖାଲି ରାନ୍ଧିବାଡ଼ି ଦେଉଥିଲି, ଖାଉଥିଲା, ସିଏ ପଢ଼ୁଥିଲା ପାଠ, ତା'ପରେ ଅଫିସ୍ ଯାଉଥିଲା। ସେତିକିକା କର୍ମଠ ଝିଅମାନେ, ତା ପାଇଁ ସିଏ କର୍ମଠ, ପାଠ ପଢ଼ିବାରେ କର୍ମଠ, ଅଫିସ୍ ଡ୍ୟୁଟି, ଅଫିସ୍ ଷ୍ଟାଫ୍ ବି ତାକୁ ବହୁତ ସାହାଯ୍ୟ କରିଛନ୍ତି, ସିଏ ସପୋର୍ଟିଂ କରିଥିଲେ ଅଫିସ୍ ଷ୍ଟାଫ୍, ସେଦୂର ସମସ୍ତଙ୍କ ସହଯୋଗରେ ସିଏ ଆଜି ଏ ସ୍ଥାନରେ ଅଛି। ଭାଗ୍ୟ କରିଥିଲି ଝିଅଟେ ପାଇଥିଲି ଆଉ, ବୁଝିଲେ, ନାଁ ରଖିଲା ବାପା ମାଆର ଆଉ। ମୁଁ ଦୁର୍ଯ୍ୟୋଧନ ରଥ, ରିଟାୟାର୍ଡ଼ ଫାର୍ମାସିଷ୍ଟ, ଶୁଭଶ୍ରୀ ରଥ ମୋ ଝିଅ, 2020ରେ ମୁଁ ରିଟାୟାର୍ଡ଼ ହେଲି। ଝିଅ ଏଇ NRHMରେ ଏଠି କାମ କରୁଛି। ମୋର ଇଚ୍ଛା ଥିଲା ସିଭିଲ ସର୍ଭିସରେ ଯାଉ, ତା'ର ବି ଛୋଟ ପିଲାବେଳୁ ଇଚ୍ଛା ଥିଲା, ଯେହେତୁ ତା'ର ସ୍କୁଲ କ୍ୟାରିୟର ଏଇଠି ଓଡ଼ିଆ ମିଡ଼ିୟମ୍ର, ଆମର ଏଇ ଫୁଲବାଣୀ ଦେଉଳ ସ୍କୁଲ, ଫୁଲବାଣୀ ସାଇ ସ୍କୁଲ, ତା'ପରେ ଗାର୍ଲସ ହାଇ ସ୍କୁଲ, ଜୁନିୟର କଲେଜ ଫୁଲବାଣୀରେ ସେ ପଢ଼ିଛି। ଏହାପରେ ପରେ ସେ OOT ଭୁବନେଶ୍ୱରରେ ଜଏନ୍ ହେଇଥିଲା, ଫିସରୀ BFC ଫିସରୀ ଗ୍ରାଜୁଏସନ୍ କଲା ପରେ ଏଇଠି ସିଭିଲ ସର୍ଭିସ ପାଇଁ ସେ ଚେଷ୍ଟା କରିଥିଲା। ଆମେ ଭାବିଥିଲୁ ନିଶ୍ଚୟ ପାଇବ, ସେ ବି କହୁଥିଲା ନିଶ୍ଚୟ ପାଇବ, କିନ୍ତୁ ଥାର୍ଡ଼ ଚାନ୍ସରେ 7th ରେଙ୍କ ରହିଲା। ସେଥିପାଇଁ ମୁଁ ବହୁତ ଖୁସି ଅଛୁ, ଆମେ ବି ସମସ୍ତେ ବହୁତ ଖୁସି ଅଛୁ। ମୁଁ ଏତିକି ତାକୁ ସଜେସନ୍ ଦେବି, ଯେଉଁଠି ପୋଷ୍ଟିଂ ହେଉ, ଯେଉଁ ସିଟ୍ ଯେଉଁଠି ରହୁ, କିନ୍ତୁ ସ୍ୱଚ୍ଛତା ମେଣ୍ଟେନ୍ କରିବ, ସଚ୍ଚୋଟତା ମେଣ୍ଟେନ୍ କରିବ, ଟ୍ରାନ୍ସପରେନ୍ସି ରଖିବ, ଲୋକଙ୍କ ପାଖରେ ପହଞ୍ଚିବ, ଗରିବ BPL ଶ୍ରେଣୀ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାହା ଟାଇମ୍ ଟୁ ଟାଇମ୍ ଆସୁଛି ସେମାନଙ୍କୁ ବୁଝେଇବ, ଆଉ ତା'ର କର୍ତ୍ତବ୍ୟନିଷ୍ଠା ସେ ରଖିବ, ସେଥି ମୁଁ ଚାହୁଁଛି। ମୋର ଝିଅ ଇଏ ବଡ଼, ଛୋଟ ହେଉଛି ପୁଅ। ନାଇଁ, ବହୁତ ଖୁସି ଅଛୁ, ଯେହେତୁ ଇଏ ଆମର ଅନଲାଇନ୍ ସେ କ୍ଲାସ୍ କରୁଥିଲା, ନେଟ୍ ସୁବିଧା ଏତେ ଏଇ କୋଭିଡ଼ ସମୟରେ ଯେଉଁ ସୁବିଧା ପାଇଲା, ସେଥିରେ ମୁଁ ଭାବୁଛି ସେ ସେଥିରେ ବହୁତ ଇମ୍ପ୍ରୁଭ୍ କରିଛି। ତା ପୂର୍ବରୁ 2 ଚାନ୍ସ ଦେଇଥିଲା, ଏମିତି ଫେସିଲିଟି ନଥିଲା, ଫୁଲବାଣୀ ହେଡ଼୍କ୍ୱାର୍ଟର୍ ଯେହେତୁ ବର୍ତ୍ତମାନ ନେଟ୍ ଫେସିଲିଟି ବହୁତ ଭଲ ଅଛି, ସେ ସେଥିରେ ବହୁତ ମାର୍କ ରଖିପାରିଲା। ସେଥି ଅନ୍ୟ ପିଲାମାନେ ମୁଁ କହୁଛି ଏତିକି ମୋର ସଜେସନ୍, ଚେଷ୍ଟା କରନ୍ତୁ, ହାରାସ ହୁଅନ୍ତୁନି, ଯେଉଁ ଟ୍ରାକ୍ ରଖିଛନ୍ତି ଯେଉଁ ସିଭିଲ ସର୍ଭିସ ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ସେ ପ୍ରିଲିମିନାରି ମେନ୍ ଟାଇମ୍ ଟେକିଂ ନୋ ଡାଉଟ୍, କିନ୍ତୁ ସକ୍ସେସ୍ ନିଶ୍ଚୟ ହେବ, ଇଣ୍ଟରେଷ୍ଟ ଥିଲେ ନିଶ୍ଚୟ ସକ୍ସେସ୍ ହେବ, ମଝିରେ ଓହରି ଗଲେ ସେଇଟା ହେବନି, ଟାଇମ୍ ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ନିଶ୍ଚୟ ଲାଗିବ, ସେଥିପାଇଁ ସନ୍ଦେହ ନକରି କର୍ତ୍ତବ୍ୟରେ ପାଠପଢ଼ାରେ ମନ ଧ୍ୟାନ ଦିଅନ୍ତୁ ବୋଲି।